वर्ण र प्रश्न उत्तर वर्ण काहाको कहाँ केते प्रकार र ध्वनि रूपको बर्ण कहन् यहाँ दुई प्रकार र स्वरबर्ण व्यव स्वर बर्ण काहाको कहे कच्चारण बेला निवाधर अन्य किज्य नै एक वर्णको स्वर बर्ण कुरा होला अ आर्ष दीर्घ हिर्घ रु एघार बर्ण ବ୍ୟଞ୍ଜନବର୍ଣ୍ଣ କାହାକୁ କହନ୍ତି ଓ ସଂଖ୍ୟା କେତେ ଯେଉଁ ବର୍ଣ୍ଣ ସ୍ୱରବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହୋଇପାରେ ନାହିଁ ତାହାକୁ ବ୍ୟଞ୍ଜନବର୍ଣ୍ଣ କୁହାଯାଏ ତାହା ହେଉଛି ଅଣଚାଳଷ୍ଟି କ ଖଛ ଯଝ ନିଅ ଟଠ ଡଢ ତଥ ଦଧ ନ ପଫ ବଭ ମଲବେଶ ମୃଦ୍ଧନେଶ ଦନ୍ତସ ହୁସାରା ବିଶରକ ଚନ୍ଦ୍ରବିନ୍ଦୁ ବ୍ୟଞ୍ଜନ ବର୍ଣ୍ଣ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ ଗୋଟିଏ ହେଲା ବର୍ଗବ୍ୟଞ୍ଜନ ଆଉ ଗୋଟିଏ ହେଉଛି ଅବର୍ଗବ୍ୟଞ୍ଜନ ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭୂତ କରାଯାଇଛି ସ୍ୱରବର୍ଣ୍ଣକୁ ଓ କ'ଣ କ'ଣ ସ୍ୱରବର୍ଣ୍ଣକୁ ଦୁଇ ଭାଗୂତ କରାଯାଇଛି ଗୋଟିଏ ହେଲା ହର୍ଷସ୍ୱର ଆଉ ଗୋଟିଏ ହେଉଛି ଦୀର୍ଘସ୍ୱର ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା କେତେ ଓ କ'ଣ କ'ଣ ସ୍ୱରବର୍ଣ୍ଣର ଅକ୍ଷର ସଂଖ୍ୟା ଏଗାରଟି ଅର୍ଷୋଇ ଦୀର୍ଘ ହର୍ଷଉ ଦୀର୍ଘ ରୁ ଏଇ ଓ ବର୍ଗ ବ୍ୟଞ୍ଜନ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ ବର୍ଗ ବ୍ୟଞ୍ଜନ ପାଞ୍ଚ ଭାଗରେ ବିଭକ୍ତ ତା ହେଲା କ ବର୍ଗ ଚବର୍ଗ ଟ ବର୍ଗ ତ ବର୍ଗ ଓ ପ ବର୍ଗ କେଉଁ ବର୍ଣ୍ଣଗୁଡ଼ିକ କ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ ଲେଖ କ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ହେଉଛନ୍ତି କ ଖାରଣ ସ୍ଥାନ ହେଉଛି କଣ୍ଠ କେଉଁ ବର୍ଣ୍ଣଗୁଡ଼ିକ ଚ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ କ'ଣ ଚ ବର୍ଗର ବର୍ଣ୍ଣଗୁଡ଼ିକ ହେଉଛି ଚ ଛ ନିଅ ଉଚ୍ଚାରଣ ସ୍ଥାନ ହେଉଛି ତାଳୁ ବା ତାଳୁକା କେଉଁ ବର୍ଣ୍ଣଗୁଡ଼ିକ ଟ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ କ'ଣ ଟ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ହେଉଛି ଟ ଠ ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଧ ବା ତାଳୁର ଟିକେ ତଳକୁ ମୃଦ୍ଧନ ବୋଲି କୁହାଯାଏ କେଉଁ ବର୍ଣ୍ଣଗୁଡ଼ିକ ତ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ କ'ଣ ତ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ହେଉଛି ତ ଥନ ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ ମାନେ ଉପର ଦାନ୍ତର ତଳକୁ କେଉଁ ବର୍ଣ୍ଣଗୁଡ଼ିକ ପ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ଓ ଉଚ୍ଚାରଣ ସ୍ଥାନର ନାମ କ'ଣ ପ ବର୍ଗର ବ୍ୟଞ୍ଜନ ବର୍ଣ୍ଣ ପ ଫ ପ ଭ ଉଚ୍ଚାରଣ ସ୍ଥାନ ଦୁଇ ଓଠ କେଉଁ ବର୍ଣ୍ଣଗୁଡ଼ିକ ଅନୁନାଶିକ ବର୍ଣ୍ଣ ଊ ନିଅ ନ ଏବଂ ଅନୁସ୍ୱାର ହେଉଛି ଅନୁନାଶିକ ବର୍ଣ୍ଣ କେଉଁ ବର୍ଣ୍ଣଗୁଡ଼ିକ ଉଷ୍ଣବର୍ଣ୍ଣ ତାଲବେଶ ମୃଦ୍ଧନାଶ ଦନ୍ତ ସହ ହ ବର୍ଣ୍ଣ ହେଉଛି ଉଷ୍ଣ ବର୍ଣ୍ଣ ମାଠିଆର ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର ଓଡ଼ିଆ ବର୍ଣ୍ଣମାଳାରେ ସ୍ୱର ବର୍ଣ୍ଣ ଏଗାରଟି ଅଛି ଓଡ଼ିଆ ବର୍ଣ୍ଣମାଳାରେ ଅଣଚାଳିଶଟି ବ୍ୟଞ୍ଜନ ବର୍ଣ୍ଣ ଅଛି ଧ୍ୱନିର ରୂପକୁ ବର୍ଣ୍ଣ କହନ୍ତି ଅର୍ସସ୍ୱର ଅଟେ ଧ୍ୱନିରୁ ବର୍ଣ୍ଣ ସୃଷ୍ଟି ହୋଇଥାଏ ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରିତ ହେବା ପାଇଁ ସ୍ୱରବର୍ଣ୍ଣର ସହାୟତା ନିଏ କଠାରୁ ଉଁ ପର୍ଯ୍ୟନ୍ତ କଣ୍ଠ ବ୍ୟଞ୍ଜନ ବର୍ଣ୍ଣ ଚ ଠାରୁ ନ୍ୟ ପର୍ଯ୍ୟନ୍ତ ତାଲବ୍ୟ ବ୍ୟଞ୍ଜନ ବର୍ଣ୍ଣ ତ ଠାରୁ 'ଣ ପର୍ଯ୍ୟନ୍ତ ମୃଧନ୍ୟ ବ୍ୟଞ୍ଜନ ବର୍ଣ୍ଣ ତ ଠାରୁ ନ ପର୍ଯ୍ୟନ୍ତ ଦନ୍ତ୍ୟ ବ୍ୟଞ୍ଜନବର୍ଣ୍ଣ ପ ଠାରୁ ମ ପର୍ଯ୍ୟନ୍ତ ଔଷଧ ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ମ ପର୍ଯ୍ୟନ୍ତ ପଚିଶଟି ବର୍ଗ ବ୍ୟଞ୍ଜନ ଅଛି ଯଠାରୁ ଚନ୍ଦ୍ରବିନ୍ଦୁ ଯାଏ ଚଉଦଟି ଅବର୍ଗ ବ୍ୟଞ୍ଜନ ଅଛି କେଉଁ ଗୁଡ଼ିକ ସ୍ୱରବର୍ଣ୍ଣ କେଉଁଗୁଡ଼ିଏ ବ୍ୟଞ୍ଜନ ବର୍ଣ୍ଣ କ ବ୍ୟଞ୍ଜନ ବର୍ଣ୍ଣ ହର୍ସୋଇ ସ୍ୱରବର୍ଣ୍ଣ ଗ ବ୍ୟଞ୍ଜନ ବର୍ଣ୍ଣ ଟ ବ୍ୟଞ୍ଜନ ବର୍ଣ୍ଣ ଏ ସ୍ୱରବର୍ଣ୍ଣ ହର୍ଷଉ ସ୍ୱରବର୍ଣ୍ଣ ହ ବ୍ୟଞ୍ଜନ ବର୍ଣ୍ଣ ଆ ସ୍ୱରବର୍ଣ୍ଣ ନ ବ୍ୟଞ୍ଜନ ବର୍ଣ୍ଣ ଔ ସ୍ୱରବର୍ଣ୍ଣ ଶୂନ୍ୟ ସ୍ଥାନରେ ଛଡ଼ାଇଥିବା ବର୍ଗ ବ୍ୟଞ୍ଜନକୁ ପୂରଣ କର କଖ ଗଘ ଉଁ ଚଛ ଯଝ ନିଅ ଟଢ ତଥ ଦଧ ନଫ ବଫ ମ